ଅଭିଯୋଗ କଲା ପରେ ବି ଆପଣଙ୍କ ବିଷୟରେ ଆପଣ ସନ୍ଧାନ ମିଳୁନି, କୋଉନା କୋଉଠି ପୋଲିସ ଅଛି? ଆଜ୍ଞା, 2 ବର୍ଷ 7 ମାସ ହେଇଗଲାଣି, ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଇପାରିଲେନି। ବାରମ୍ବାର ସବୁଆଡ଼ୁ ଯାଇକି ମୁଁ ବିଫଳ ହେଉଛି। ଆଜି ଯେହେତୁ ଆସିଛି ଶିଶୁ ବିକାଶ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଭେଟ କରିବା ପାଇଁ, ସେ ବି ମୋତେ ମନା କରୁଛନ୍ତି ଭେଟ କରିବେନି ବୋଲି। ଆଜ୍ଞା, ମୁଁ ଯେହେତୁ ଗୋଟେ ଗରିବ ଘରର ଲୋକ, ସେଥିଲାଗି ଗରିବ ଛୁଆ ତ ଯାଇଛି, ତାଙ୍କର ଫରକ ପଡ଼ୁଛି। ତାଙ୍କ ବଡ଼ ବଡ଼ିଆ ପିଲାଙ୍କର ହେଇଥିଲେ ସିନା ତାଙ୍କୁ ଫରକ ପଡ଼ିଥାନ୍ତା, ତାଙ୍କ ଛୁଆ ହେଇଥିଲେ ସିନା ଫରକ ପଡ଼ିଥାନ୍ତା। ଯେହେତୁ ଗୋଟେ ସାଧାରଣ ଘରର ଛୁଆ ପିଓ, ସେଥିଲାଗି ତାଙ୍କୁ କିଛି ଫରକ ପଡ଼ୁନି। ନ୍ୟାୟ ବି କେବେ ଆସିବେ? ଭାରତର ପୋଲିସ ଡିପାର୍ଟମେଣ୍ଟ ଡକେଇକି ମୋତେ ମାନସିକ ନିର୍ଯାତନା ଦେବେ? ବାହାର ଲୁହ କୁଣି ପୋଲିସ ବିଭାଗର ଅଧିକାରୀ ବା ମନ୍ତ୍ରୀଙ୍କୁ ଦେଖାଯାଉ, କାହିଁକି ନା ସେ ଜନସାଧାରଣଙ୍କ ପାଇଁ ଜନସାଧାରଣଙ୍କ ପାଇଁ କାମ କରିଥିଲେ ଆଜି ପର୍ଯ୍ୟନ୍ତ ମୋ ପିଲା ମୋତେ ମିଳିସାରିଥାନ୍ତା। ଆଜି ପର୍ଯ୍ୟନ୍ତ ମୋ 3 ବର୍ଷ ହେଇଗଲାଣି, ମୁଁ ନ୍ୟାୟ ପାଇଁ ଭିକ୍ଷା ମାଗିନଥାନ୍ତି, ନ୍ୟାୟ ପାଇଁ ସଂଘର୍ଷ କରିନଥାନ୍ତି। ଆଜି ପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ କିଛି ବି ନୁହେଁ, ପୋଲିସ ଡିପାର୍ଟମେଣ୍ଟ ପାଇଁ ଆଜି ମୋ ପିଲା ବି ମୋତେ ମିଳିପାରିଲା ନାହିଁ। ସେଇମାନଙ୍କ ବେଳ ଯୋଗୁଁ ମୋ ପିଲା ଆଜି ମୋତେ ମିଳିପାରିଲା ନାହିଁ। ଯେଉଁ ଅଫିସର ଗୋଟେ ସାଧାରଣ ଲୋକ ଭୁଲ କଲା ବେଳକୁ ପୋଲିସ ଡିପାର୍ଟମେଣ୍ଟ ତାକୁ ତୁରନ୍ତ ଦଣ୍ଡ ଦେଉଛନ୍ତି, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଯେଉଁ 4 ମାସ କ'ଣ ପାଇଁ ତଦନ୍ତ କଲା ନାହିଁ? ମୁଁ 9 ତାରିଖରେ ଏଫଆଇଆର ଦେଲି, 14 ତାରିଖରେ ଦର୍ଜ କଲେ, ତଦନ୍ତ କଲେ ନାହିଁ 4 ମାସ। କାହା ଚାପରେ, କେଉଁ ପ୍ରଭାବଶାଳୀ ଲୋକଙ୍କ ଚାପରେ ଚାପ ହେଇକି ରହିଥିଲେ, ସେଇଟା ବି ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲାନି। ଆଜ୍ଞା, ଯେଉଁ ଏସ୍ଆଇ ଥିଲେ କେସ୍ର ଦାୟିତ୍ୱରେ ଯିଏ ଥିଲେ, ସେ ଛୁଟି ଦେଇଥିଲେ। ଆଜ୍ଞା, ତାଙ୍କର ପୋଲିସ ଡିପାର୍ଟମେଣ୍ଟଙ୍କ ପାଇଁ ଆଜି ମୋ ପିଲା ମୋତେ ମିଳିପାରିଲାନି ତାଙ୍କ ଅବହେଳା ଯୋଗୁଁ। ମୋ ପିଲା ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି, ମୁଁ ଆଜ୍ଞା ବାରଦ୍ୱାର ହେଉଛି ସମସ୍ତଙ୍କ। ପୂର୍ବତନ ଟୁକୁନି ସାହୁ ଥିଲେ ଯେତେବେଳେ, ତାଙ୍କୁ ବି ଆସିଥିଲି ଭେଟ କରିବା ପାଇଁ, ସିଏ ବି ଆଜ୍ଞା ଭେଟ କଲେନି, ମୁଁ ବିଫଳ ହେଇକି ଯାଇଥିଲି। ଆଜ୍ଞା, ମୁଁ ତ ଆଜି ମୋତେ ନ ଭେଟ କଲା ପର୍ଯ୍ୟନ୍ତ, ଯେହେତୁ ସିଏ ଗୋଟେ ମହିଳା, ସିଏ ଗୋଟେ ମାଆର ଦୁଃଖ ବୁଝିବେ, କାହିଁକିନା ସିଏ ବି ପିଲା ଜନ୍ମ କରିଥିବେ, ତାଙ୍କର ବି ପିଲା, ତାଙ୍କ ପିଲା ସହିତ ଏମିତି ହେଇଥିଲେ, ସିଏ କ'ଣ ଆଜି ପର୍ଯ୍ୟନ୍ତ ଚୁପେଇକି ବସିଥାନ୍ତେ? ଆଜ୍ଞା, ମୁଁ ସେଇଥିଲାଗି ଆସିଛି ଆଶା ଭରସା ନେଇକି। ସେଥିଲାଗି ତାଙ୍କ ପୋଲିସ ଡିପାର୍ଟମେଣ୍ଟ ତ ମନା କରୁଛନ୍ତି, ନାଇଁ ମନ୍ତ୍ରୀ ଦେଖା କରିପାରିବେନି, ମନ୍ତ୍ରୀ ନାହାନ୍ତି ଆପଣ। ଗରିବ ଲୋକଙ୍କ ପାଇଁ ଲୋକ ପ୍ରତିନିଧି ସିଏ ଦେଖା କରିବେନି କ'ଣ ପାଇଁ? ଆଜ୍ଞା, ସିଏ ତ ପୋଲିସ ଡିପାର୍ଟମେଣ୍ଟ ମନା କରିଦେଉଛନ୍ତି, ତାଙ୍କ ବାବୁମାନେ ମନା କରିଦେଉଛନ୍ତି, ନାଇଁ ସିଏ ଦେଖା କରିପାରିବେନି। ଆଜ୍ଞା, ମୁଁ ଗୋଟେ ସାଧାରଣ ଲୋକ, ମୁଁ କେତେ ଥର ଆସିବି? ଆଜ୍ଞା, ନା ଲୋୟର ବି ଏମିତିରେ ଯାଆନ୍ତୁ ଧାରଣା ବସି। ଆଜ୍ଞା, ମୁଁ କେତେ ଦିନ ବସିବି? ମୁଁ କେତେ ଥର ଆସିଲେ କେତେ ଥର ମୋତେ କିଏ ନ୍ୟାୟ ଦେବ? ଶିଶୁ ବିକାଶ ମନ୍ତ୍ରୀ କାହା ପାଇଁ ହେଇଛନ୍ତି ଯଦି ଶିଶୁମାନଙ୍କର ସୁରକ୍ଷା କରିପାରିବେନି? ମୋ ପିଲାକୁ ଆସି 3 ବର୍ଷ ହେଇଗଲାଣି, ଖୋଜି ଆଣି ଦେଇପାରୁନାହାନ୍ତି, ହେଇଛନ୍ତି କାହା ପାଇଁ? ଆଜ୍ଞା, ଆଶା ଭରସା ନେଇକି ଆସିଛି, ଦେଖିବା ତାଙ୍କ ଉପରେ ଡିପେଣ୍ଡ କରେ ସେ କ'ଣ କରୁଛନ୍ତି। 5 ଦିନ ପରେ ମାମଲା ରୁଜୁ କଲେ ଯଦି ଚାହିଁଥାନ୍ତେ, ତାହେଲେ ସେଇ 5 ଦିନ ଭିତରେ ମଧ୍ୟ ପିହୁ ସେଠୁ ମିଳିଯାଇପାରିଥାନ୍ତା, କିନ୍ତୁ 5 ଦିନ ପରେ କୌଣସି ଏକ ଅଦୃଶ୍ୟ ଶକ୍ତି କାମ କଲା, ଯାହାକି IIC ସେଠି ତଳ ସ୍ତରରୁ ଚାପିଦେଲେ। ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ବିଭିନ୍ନ ଜାଗାରେ, ପିହୁର ମା ମୋନାଲିସା ନାୟକ ଆସିଛନ୍ତି, ବିଭିନ୍ନ ଜାଗାରେ ଆମେ ଆନ୍ଦୋଳନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଥିରେ ନିହାତି ଭାବରେ ଆମେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଆଜି ଅଭିଯୋଗ କରିଥିଲୁ ଯେ ଆମେ ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ମନ୍ତ୍ରୀ ପ୍ରତିଶ୍ରୁତି ନ ଦେଇଛନ୍ତି ଆମେ ଉଠିବୁ ନାହିଁ। ଏଠି ରାଜ୍ୟ ପୋଲିସ ବିଭାଗ ଆଧାରରେ ବାଧାବିଘ୍ନ ସୃଷ୍ଟି କରୁଛି। ପୋଲିସ ବିଭାଗ କହୁଛି ଯେ ଆପଣମାନେ ଲୋୟର PMG ବସିବେ, ଏ ଲୋୟର PMG ବସିବୁ ଯଦି ଆମେ 8 ଦିନିଆ ଆଗରୁ ଇଣ୍ଟିମେସନ ଦେଇଥିଲୁ, CPଙ୍କୁ ଦିଆହେଇଛି, କମିଶନ ଏଇ ଯେଉଁ DCPଙ୍କୁ ଦିଆହେଇଛି, କ୍ୟାପିଟାଲ ଥାନା IIC ଦିଆହେଇଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଦିଆହେଇଛି, ସେ ସମସ୍ତେ ଦେଖିଛନ୍ତି। କିନ୍ତୁ ହଁ, ଅସୁବିଧା ହେଉଛି ଯେ ପିହୁ ଅପହରଣ ଘଟଣାରେ କ'ଣ ସେ କେସ୍ର ମୋଡ଼ କ'ଣ ଅଛି, ସେ କେସ୍ରେ କେଉଁଦିନ କାର୍ଯ୍ୟାନୁଷ୍ଠାନ ହେବ, ପିହୁର ଅସ୍ତିତ୍ୱ କେଉଁଦିନ ମିଳିବ, ସେ ଘଟଣାରେ ଆମର କାର୍ଯ୍ୟାନୁଷ୍ଠାନ ଦରକାର।
ଆଜକୁ ତିନି ବର୍ଷ ପାଖାପାଖି ହେଇଗଲା, ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି ଆମେ ଏଠୁ ଧାରଣାସ୍ଥଳୀରୁ ଉଠିବୁ ନାହିଁ। ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କି ବଡ଼ ବଡ଼ ବିଜନେସମ୍ୟାନ୍ ହୁଅନ୍ତୁ, ତାଙ୍କର ଯଦି ଗୋଟେ କୁକୁର ହଜିଯାଉଛି, ଆଜ୍ଞା, ଚବିଶ ଘଣ୍ଟା ଭିତରେ ପୋଲିସ ଖୋଜୁଛି, ଆଜ୍ଞା, ଛୁଆ ହଜିଗଲାଣି ପୋଲିସ କାହିଁ? ସେଥିପାଇଁ ଆମର ଗୋଟିଏ ଦାବି, ପିହୁ ଅପହରଣ ଘଟଣାରେ, ସ୍ପେସିଫିକ୍ ପିହୁ ଅପହରଣ ଘଟଣାରେ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ରାଜ୍ୟ ପୋଲିସ ବିଭାଗ ନ ପାରୁଛି ତାହେଲେ ସିବିଆଇକୁ ହସ୍ତାନ୍ତର କରନ୍ତୁ।